Hello friend, Jay Jagannath. Welcome to my YouTube channel About Medicine Odia. ଆଜି ଆପଣଙ୍କ ପାଇଁ ନେଇଆଇଛି ପ୍ରେଗନା କ୍ରିମ୍। ଦେଖନ୍ତୁ, 100 ଗ୍ରାମର ୟୁଜ୍, ବ୍ୟବହାର କେମିତି କରିବେ, ସାଇଡ଼୍ ଇଫେକ୍ଟ ଏବଂ କ'ଣ କାମରେ ଆସେ, ମୁଁ ପୁରା ବର୍ଣ୍ଣନା କରିବି। ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଦେଖନ୍ତୁ, ଗର୍ଭବତୀ ମହିଳାଙ୍କ ପାଇଁ ପୂର୍ବରୁ ମଧ୍ୟ ୟୁଜ୍ କରିପାରିବେ, ପରେ ମଧ୍ୟ ୟୁଜ୍ କରିପାରିବେ। ଏ ହେଉଛି ଗର୍ଭବତୀ ମହିଳାଙ୍କ ପାଇଁ ମଲମଟି ଅଛି। ଯେଉଁ ଗର୍ଭ ସମୟରେ ଯେଉଁ ଦାଗ ରହିଯାଏ, ତାରି ପାଇଁ ଏହି ମଲମଟି ବ୍ୟବହାର କରାଯାଏ। ତ ଆପଣ ମାନେ ଡେଲିଭରି ପୂର୍ବରୁ ଏବଂ ଡେଲିଭରି ପରେ ମଧ୍ୟ ଆପଣ ଏହି ମଲମକୁ ୟୁଜ୍ କରିପାରିବେ। Pregna cream during and after pregnancy prevents and reduce stretch mark. ଏହାକୁ ଆପଣ ଆପଣଙ୍କ ନିକଟସ୍ଥ ମେଡ଼ିସିନ ଷ୍ଟୋରରେ ଉପଲବ୍ଧ ଅଛି। ଆପଣ ତାହାକୁ ପରଚେସ୍ କରିପାରିବେ, ନହେଲେ ଅନଲାଇନ୍ ମଧ୍ୟ ପରଚେସ୍ କରିପାରିବେ। ତାର ଦାମ ଅଛି 338, 385 ଟଙ୍କା। ଦେଖୁଛନ୍ତି, 9/24 ଏକ୍ସପାୟରି ଅଛି। ଏକ୍ସପାୟରି ନିହାତି ଦେଖିବା ଦରକାର। ଆପଣ ଯଦି କୌଣସି ଔଷଧ ଦୋକାନରୁ କ୍ରୟ କରୁଛନ୍ତି, ତାହେଲେ ଏକ୍ସପାୟରି ନିହାତି ଦେଖନ୍ତୁ। ଏଟା ତା ଖୋଲିକିରି ଦେଖେଇଦେଲି ଆପଣଙ୍କୁ। ତାର ଭିତର କଭର ହେଉଛି ଏମିତି, ମେୟର କମ୍ପାନୀର। ଦେଖୁଛନ୍ତି, ଆଉ 100 ଗ୍ରାମ କ୍ୱାଣ୍ଟିଟି ଅଛି। ଆଉ ଆପଣ ଏହାକୁ ପୂର୍ବରୁ ପ୍ରେଗନେନ୍ସି, ମାନେ ଜନ୍ମ, ଛୁଆ ଜନ୍ମ ହେଲା ପୂର୍ବରୁ ଏବଂ ଜନ୍ମ ହେଲା ପରେ ମଧ୍ୟ ୟୁଜ୍ କରିପାରିବେ। ତାର ଫର୍ ଏକ୍ସଟର୍ନାଲ୍ ୟୁଜ୍ ଓନ୍ଲି। ଦେଖୁଛନ୍ତି, ଏକ୍ସଟର୍ନାଲ୍ ୟୁଜ୍ ଓନ୍ଲି। 100 ଗ୍ରାମ ନେଟ୍ କ୍ୱାଣ୍ଟିଟି ଅଛି। ମେୟର କମ୍ପାନୀର Prega cream during and after pregnancy. ଦେଖୁଛନ୍ତି, କମ୍ପାନୀ, 100 ଗ୍ରାମ। ତ ଆପଣ ଏହାକୁ ବ୍ୟବହାର କରନ୍ତୁ ଔଷଧ ଦୋକାନରୁ। ଆପଣଙ୍କର ଯେଉଁ ଦାଗ ରହୁଛି, ଦାଗଟା କମିଯିବ। ଏହି କ୍ରିମ୍ର ବିଶେଷତା ରହୁଛି, ଯେତେବେଳେ ଲେଡ଼ିଜ୍ ଛୁଆ ଜନ୍ମ କରିବାକୁ ଯାଉଛି, ଗର୍ଭବତୀ ରହୁଛି, ସେହି ସମୟରେ ତାର ପେଟରେ ଦାଗ ରହିଯାଏ। ତ ସେଇ ଦାଗକୁ ଛଡ଼ାଇବା ପାଇଁ ଏହି କ୍ରିମ୍କୁ ବ୍ୟବହାର କରାଯାଏ। ତ ଆପଣମାନେ ଏହି କ୍ରିମ୍କୁ ବ୍ୟବହାର କରନ୍ତୁ। ଛୁଆ ଜନ୍ମ ହେଲା ପୂର୍ବରୁ ଏବଂ ଜନ୍ମ ହେଲା ପରେ ମଧ୍ୟ ୟୁଜ୍ କରିପାରିବେ ଏହି କ୍ରିମ୍, ପ୍ରେଗା କ୍ରିମ୍। ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ମୁଁ ଭିଡ଼ିଓଟି କେମିତି ଲାଗିଲା, ଯଦି ବୁଝିପାରୁନାହାନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିଛି। ଜୟ ଜଗନ୍ନାଥ। Hello friend, welcome to my YouTube channel About Medicine Odia. ନୂଆ ନୂଆ ଭିଡ଼ିଓ ଏମିତି ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ।